କଲା ଆଇନବିର ଡାଇରେକ୍ଟର ଯିଏ ସେ ଆସିଥିଲେ ପ୍ରାୟ 26-27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ବହୁତ ଜାଗାରେ ହେବ, ଲୋ ପ୍ରେସର ମଧ୍ୟ ଅଛି ଆପଣମାନେ ଜାଣିଛନ୍ତି। ତେଣୁ ପର୍ଟିକୁଲାରଲି ଯେଉଁଟା ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇ ଦିନେ ଦୁଇ ଦିନ ବହୁତ ଜୋର ଚାଲିଛି ଏବଂ ତାପରେ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ହେବ। ତେଣୁ ସବୁ ଜିଲ୍ଲାରେ ଜିଲ୍ଲା ପ୍ରଶାସନକୁ ଆମେ ସତର୍କ କରି ରଖିଛୁ ଏବଂ ଯାହା ଯାହା ବ୍ୟବସ୍ଥା କରିବା କଥା ୱାଟର୍ ରିସୋର୍ସେସ୍ ଡିପାର୍ଟମେଣ୍ଟର ଯେଉଁମାନେ ଫିଲ୍ଡ ଫଙ୍କସନାରୀ ଅଛନ୍ତି ସେମାନଙ୍କୁ କୁହାଯାଇଛି ଭଲନରେବୁଲ୍ ପକେଟ୍ସ ଯାହା ଅଛି ତାକୁ ତା ଉପରେ ୱାଚ୍ କରିବେ, ଦେଖିବେ ଏବଂ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟସ୍ମାନେ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିବେ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି, ସଜାଗ ଅଛି। ମୁଁ ଗତକାଲି ମାଲକାନଗିରି ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହୋଇଥିଲି ଏବଂ ସମସ୍ତ ବ୍ୟବସ୍ଥା ଯାହା କରିବା କଥା କରାଯିବ। କିନ୍ତୁ ଏଇଭଳିଆ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି ଏବଂ କୌଣସି ଜାଗାରେ ସେଇଭଳିଆ ଅଘଟଣ ଆମ ପାଖକୁ ବର୍ଷା ହେଲା ପରେ ଏଇ ଯେଉଁ ବର୍ଷାଟା ହେଇଛି ଏଇ ସ୍ପେଲରେ ପ୍ରାୟ ଆପଣମାନେ ଜାଣି ଖୁସି ହେବେ, 7-8 ଜିଲ୍ଲା ଛାଡ଼ିଦେଲେ ସେଇଟା ନର୍ମାଲ ଆଡ଼କୁ ପୁରା ପଳେଇ ଆସିଛି। ବଟ୍ ବର୍ଷାର ମଧ୍ୟ ଡିଷ୍ଟ୍ରିବ୍ୟୁସନଟା ଯେଉଁ ଫ୍ରିକ୍ୱେନ୍ସି, ଯଦି 3-4 ଭିତରେ ବହୁତ ବର୍ଷା ହେଇଯିବ ତାର ମଧ୍ୟ ଫାଇଦା ନାହିଁ। ବର୍ଷାର ଡିଷ୍ଟ୍ରିବ୍ୟୁସନ ତାର ଫ୍ରିକ୍ୱେନ୍ସି ଅଫ୍ ରେନ୍ଫଲ ଡିଫରେଣ୍ଟ ସ୍ପେଲରେ ହେବା ଦରକାର। କିନ୍ତୁ ବର୍ତ୍ତମାନ ପାଇଁ ଚାଷ ସ୍ଥିତି ଉପରେ ଏଇ ଯେଉଁ ବିଗତ 1 ସପ୍ତାହ ଧରି ଯେଉଁ ଭଲ ବର୍ଷା ହେଇଛି ତାର ପ୍ରଭାବ ପଡ଼ିଛି ଏବଂ ଚାଷ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। କୌଣସି ଅସୁବିଧା ନାହିଁ, ଆମର ତ ନଦୀ ଆପଣମାନେ ଜାଣିଛନ୍ତି ଖାଲି ଥିଲା, ତେଣୁ କେତୋଟି ଗେଟ୍ ଖୋଲିବ ତ ମୁଁ ଜାଣିନି, କିନ୍ତୁ ଖୋଲିବ ବୋଲି ସେମାନେ ସୂଚନା ଦେଇଛନ୍ତି, ସେଥିପାଇଁ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ।